ନମସ୍କାର, ପ୍ରାଇସ୍ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ଏ ଏନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ, କହିଲେ ଯେ ମୁଁ ମାନେ ତୁମକୁ ଅଧିକାର ଦେଇଛି, ମୁଁ ଯାହା ଯାହା କରିଛି ତାଠୁ ମଧ୍ୟ ଅଧିକ ମହତ କର୍ମ କରିବ। କେମିତି? ଯିଏ ମୋତେ ବିଶ୍ୱାସ କରିବ ସେ ହେଉଛି ମୋର ସନ୍ତାନ। ଯଦି ଆମେ ଈଶ୍ୱରଙ୍କ ସନ୍ତାନ, ତାହେଲେ ଈଶ୍ୱରଙ୍କର ଅଧିକାର ଯେଉଁଟା ଅଛି ସେ ସବୁ ପାଇବା ଯୋଗ୍ୟ। ହଁ, ସତ କଥା କହିଲ। ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା କହିଲେ ତାହା ସତ କଥା କହିଲେ। ଦେଖନ୍ତୁ, ସେ ନିଜ ନିଜ ପାଟିରେ କହୁଛନ୍ତି ଯେ ତାଙ୍କୁ ଯିଏ ବିଶ୍ୱାସ କରିବେ ତାଙ୍କେ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ ହେବେ, ଆଉ ସନ୍ତାନ ହେଲା ପରେ ସେହି ଲୋକ ଯୀଶୁ ଖ୍ରୀଷ୍ଟଙ୍କର ଅଧିକାର ପାଇବେ। ତା ମାନେ ଏଇ ସୁଶାନ୍ତ ପାଟମାଝୀ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ବିଚାର କରିବା ନିମନ୍ତେ ଯେଉଁ ଅଧିକାର ଅଛି, ସେହି ଅଧିକାର ବୋଧେ ଏହି ସୁଶାନ୍ତ ପାଟମାଝୀକୁ ଦେଇଛନ୍ତି। ସେଥିପାଇଁ ସିଏ ନିଜେ କହୁଛନ୍ତି ଯେ ସେ ଅଧିକାର ପାଇବେ, ଅନ୍ୟର ବଚସା କରିବା ବା ଅନ୍ୟର ବିଚାର କରିବା ସେ ଅଧିକାର ପାଇଅଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ଯେ ଏଇଠି ସାଉଥ୍ ଇଣ୍ଡିଆନରେ ସେମାନେ ଯୀଶୁଙ୍କର ପ୍ରାର୍ଥନା ଜାଣିନାହାନ୍ତି। ମୁଁ ଯେତିକି ରହଣି କାଳରେ ମୁଁ ଦେଖୁଛି, ଜାଣୁଛି ଯେ ଏମାନଙ୍କ ଦ୍ୱାରା ଈଶ୍ୱରଙ୍କ ସେବା କାର୍ଯ୍ୟ ଚାଲିନା, ଖାଲି କେବଳ ବିଜନେସ୍ ଚାଲିଛି, ବିଜନେସ୍। ସିଏ ନିଜେ ସାଉଥ୍ ଇଣ୍ଡିଆନରେ ଅଛନ୍ତି, ଆଉ ସେହି ସାଉଥ୍ ଇଣ୍ଡିଆନକୁ ସେ ଘୃଣା କରିକି କହୁଅଛନ୍ତି। କି ଭାଇ, ତମମାନଙ୍କର ବୁଦ୍ଧି ମାନେ ମୂର୍ଖାମି ବୁଦ୍ଧି, ବୁଝୁଛନ୍ତି କି ନାହିଁ? ତମମାନଙ୍କର ବୁଦ୍ଧି ହେଉଛି ମୂର୍ଖାମି ବୁଦ୍ଧି। ଯେହେତୁ ଓଡ଼ିଶାରେ ତମେ ବଞ୍ଚି ପାରିଲ ନାହିଁ, ଓଡ଼ିଶାରେ ତ ବଡ଼ ବଡ଼ କାଣ୍ଡ କରିଦେଲ, ତାପରେ ଯାଇକି ତମେ ସେଇ ସାଉଥ୍ ଇଣ୍ଡିଆନରେ ଅଛ, ପୁଣି ସେହି ସାଉଥ୍ ଇଣ୍ଡିଆନକୁ ତମେ ବିରୋଧ କରୁଛ, ତେବେ ତମେ କେଉଁଠି ରହିବ? ତ ତମେ ଭାବୁଥିବ ଯେ ମୁଁ କେଉଁଠି ରହିବି, ମୁଁ କେଉଁଠି ରହିବି? ଓଡ଼ିଶାରୁ ତ ତଡ଼ା ଖାଇଲି, ସାଉଥ୍ ଇଣ୍ଡିଆନକୁ ଆଇଲି, ସାଉଥ୍ ଇଣ୍ଡିଆନରୁ ତଡ଼ା ଖାଇବି, ଆଉ କୁଆଡ଼େ ଯିବି? ଏମିତି ହେଇକି ପୃଥିବୀରେ ବୁଲି ବୁଲି ରହିବ। ତାପରେ ଭାବିବ ଯେ ବୋଧେ ମୋତେ ପ୍ରଭୁ ପୃଥିବୀରେ ରଖିବେ ନାହିଁ, ସ୍ୱର୍ଗକୁ ଏକା ନେବେ। ଏଇଟା ତମେ ଗର୍ବ କରିକି କହିବ, ନାଇଁ କି? ହେଲେ କିନ୍ତୁ ତମେ ଯେ ଅନ୍ୟର ବିଚାର କରିବ ଆଉ ଅନ୍ୟର ବଚସା କରିବ, ଆହୁରି ନିଜେ ଭାବୁଥିବ ସ୍ୱର୍ଗକୁ ଯିବି ବୋଲିକି, ଏଇଟା କି କଥା ଭାଇ? ତମେ ଭାବିଲେ ହେବନି। ଯୀଶୁ ଖ୍ରୀଷ୍ଟଙ୍କର ବିରୋଧରେ ତମେ କଥା କହୁଅଛ। ତ ଯଦି ଯେ ଯେକୌଣସି ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କର ବିରୋଧରେ କଥା କହେ, ତେବେ ତାର ଜୀବନ ପୁସ୍ତକରେ ନାଁ କଟାଯିବ, ଆଉ ଜୀବନ ପୁସ୍ତକରେ ଯଦି ନାଁ କଟାଯାଇଛି, ତେବେ ସେହି ଲୋକ ସ୍ୱର୍ଗକୁ ଯାଇପାରିବ ନାହିଁ। ଆମର 160 ଜଣ ଥିଲୁ, ସେଥିମଧ୍ୟରୁ ଯେଉଁମାନେ କି 20 ବର୍ଷ ଧରିକି ସେଠି ସେବା କାର୍ଯ୍ୟ କରୁଥିଲେ ଏବଂ ମୁଁ ସେଠି 3 ବର୍ଷ ମାନେ ତାଙ୍କ ଅର୍ଗାନାଇଜେସନ୍ ସେବା କାର୍ଯ୍ୟ କଲି। ଆଉ ସେଥିମଧ୍ୟରୁ ଆମକୁ 160 ଜଣ ଭିତରେ 10 ଜଣକୁ ଆମକୁ ବାଛିଲେ, ଆଉ ସେଇ 10 ଜଣକୁ ଆମକୁ ସେଇ ଆଚାର୍ଯ୍ୟ ଲେଖିବା ପାଇଁ ଅଧିକାର ପାଇଁ ଆମକୁ ଅର୍ଡ଼ିନେସନ୍ ଦିଆହେଲା। ଆଉ ସେତେବେଳକୁ ଆମ କନ୍ଧମାଳରେ ଯିଏକି ଅଛନ୍ତି ମିଶନାରୀ ସୁଶାନ୍ତ ନାୟକ ମୋତେ ପଚାରିଲେ, ଆଉ ଆପଣଙ୍କର କିଏ ଅର୍ଡ଼ିନେସନ୍ ନେବାର ଅଛି କି? ମୁଁ କହିଲି ମୁଁ ନେବି। ସେତେବେଳକୁ ସେ ମୋତେ କହିଲେ, ହଁ, ତୁମେ ରେଫରେଣ୍ଟ ଲେଖିବ ନାଇଁ କି? ଦେଖନ୍ତୁ, ସେ ନିଜେ କହୁଅଛନ୍ତି ଯେ ସେହି 160 ଜଣଙ୍କର ଭିତରେ 10 ଜଣଙ୍କୁ ସିଲେକ୍ଟ କରାହେଲା ଅର୍ଡ଼ିନେସନ୍ ଦେବା ପାଇଁ। ସେ କହୁଅଛନ୍ତି, କନ୍ଧମାଳର ଜଣେ ମିଶନାରୀଙ୍କ ନାଁ ନେଇକି କହୁଅଛନ୍ତି, ତାଙ୍କ ନାଁ ହେଲା ସୁଶାନ୍ତ ନାୟକ। ସେହି ସୁଶାନ୍ତ ନାୟକ ତାଙ୍କୁ ପଚାରିଲେ ବାସ୍ ଯେ ତମର କିଏ ଅର୍ଡ଼ିନେସନ୍ ନେବାର ଅଛି କି? ସେତେବେଳକୁ ସେ ନିଜେ କହୁଅଛନ୍ତି ଯେ ମୁଁ ଅର୍ଡ଼ିନେସନ୍ ନେବି। ଭାଇ, ଏମିତି କିଏ କହନ୍ତି ନାହିଁ, ବୁଝୁଛନ୍ତି? ପ୍ରଭୁ ଯାହାକୁ ଅର୍ଡ଼ିନେସନ୍ ଦେବା ପାଇଁ କଥା କହିବେ, ସିଏ କହିବେ ଯେ ତମେ ଆସ ଅର୍ଡ଼ିନେସନ୍ ନେବ, ବୁଝୁଛନ୍ତି କି ନାହିଁ? ଏବେ ମୁଁ ଯଦି ଅର୍ଡ଼ିନେସନ୍ ନେବାର ଯୋଗ୍ୟ ଅଛି, ତେବେ ପ୍ରଭୁ ଯାହା ମାଧ୍ୟମରେ ବି ମୋତେ ଅର୍ଡ଼ିନେସନ୍ ଦେବେ। ଆଉ ଯିଏ ଅର୍ଡ଼ିନେସନ୍ ଦେବ ସିଏ ମୋତେ ଡାକିବାକୁ ଡାକିବାର ଅଛି ଯେ ତମେ ଆସ ଅର୍ଡ଼ିନେସନ୍ ନେବ। ଆଉ ମୁଁ ଯାଇକି କହିବି ନାହିଁ ଯେ ମୁଁ ମୋତେ ଅର୍ଡ଼ିନେସନ୍ ଦିଅ। ତେବେ ମୁଁ ଯଦି ସେମିତି କହିବି, ତେବେ ମୋର ଯଦି ଯୋଗ୍ୟ ନାହିଁ, ତେବେ ସେହି ଅର୍ଡ଼ିନେସନ୍ ଦେବା ଲୋକ ମୋତେ କ'ଣ କହିବ? ତୁମକୁ ଯେପରି ସେଇ ସୁଶାନ୍ତ ନାୟକ ଉତ୍ତର ଦେଲା, ସେହିପରି ହିଁ ଉତ୍ତର ଦେବା ଦରକାର, ବୁଝୁଛନ୍ତି? ତୁମେ ଅର୍ଡ଼ିନେସନ୍ ପାଇବାର ଯୋଗ୍ୟ ନାହିଁ, ତୁମେ ନିଜେ ନିଜେ ଅର୍ଡ଼ିନେସନ୍ ପାଇଅଛ। ଆଜିକାଲି ବଚସାକାରୀମାନେ ବାହାରିଛନ୍ତି। ସେମାନେ ତାଙ୍କର କର୍ମ ହେଉଛି ବଚସା କରିବା, କିନ୍ତୁ ଈଶ୍ୱରଙ୍କ ସେବା କାର୍ଯ୍ୟ କରିବା ନାହିଁ। ଯେଉଁ ବାକ୍ୟ ଦ୍ୱାରା ମାନେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ନିକଟକୁ ଅଗ୍ରସର ନ ହେଇ କେବଳ ଟଙ୍କା ଇନକମ୍ କରିବା ପାଇଁ। ମୁଁ ଦେଖୁଥିଲି ଯେ ଆପଣମାନେ ବି ଦେଖିଛନ୍ତି, ଜଣେ ଭଦ୍ର ମହାଶୟ ଯିଏକି ତେଲୁଗୁ ଈଶ୍ୱରଙ୍କ ସେବକ, ସେ ତାଙ୍କ ଲେଖାରେ ମୁଁ ମୋ ଲେଖାରେ ମୁଁ ସେବା କରୁଛି ବୋଲି ଭାବୁଛି, କିନ୍ତୁ ତାହାଙ୍କର ରବ ଆମେ ଶୁଣିବା, ତାପରେ ମୁଁ ଈଶ୍ୱରଙ୍କ ବାକ୍ୟ ରଖିବି। ଆସନ୍ତୁ ଆମେ ତାଙ୍କର ପ୍ରଥମେ ତାଙ୍କର କହିଥିବାର ବାକ୍ୟ ଆମେ ଶ୍ରବଣ କରିବା। ରେଭରେଣ୍ଡ ବକ୍ତା ମାନେ ଲଗାନ୍ତିନି ରେଭରେଣ୍ଡ, ରେଭରେଣ୍ଡ what କ'ଣ ରେଭରେଣ୍ଡ? ରେଭରେଣ୍ଡ ମାନେ କ'ଣ ଅଛି ବାଇବେଲରେ ଦେଖିବ ଥରେ ଦେଖ। Holy and reverend is thy name. ଏଇ ରେଭରେଣ୍ଡ ଯୋଉଟା ଅଛି ତାଙ୍କୁ ହିଁ ସୁଟ୍ କରିବା କଥା। ଦେଖନ୍ତୁ, ସେହି ରାଜୀବ ଦାନିଏଲକୁ ଇଏ ବାର ବାର କହୁଅଛି ବା ସେମିତି ପ୍ରଚାରକମାନଙ୍କୁ ଏ କହୁଅଛି ଯେ ଏମିତି ଲୋକମାନେ ଗୋଟେ ଗୋଟେ ବଚସାକାରୀମାନେ। ଭାଇ, ତମର ଯଦି ସେତିକି ଦମ୍ ଅଛି, ମୁଁ ସୁଶାନ୍ତ ପାଟମାଝୀଙ୍କୁ କହିବା ପାଇଁ ଚାହେଁ ଯେ ତମର ଯଦି ସେତିକି ଦମ୍ ଅଛି, କାହିଁ ସେହି ରାଜୀବ ଦାନିଏଲ ଯେମିତି ବୁଲି ବୁଲି ପ୍ରଚାର କରୁଅଛନ୍ତି, ତମେ ସେମିତି ବୁଲି ବୁଲି ଯାଇକି ପ୍ରଚାର କରୁନ ତ? ତମେ ତ ସେଇଠି ବିରୋଧ କରୁଅଛ ସେଇମାନଙ୍କୁ, ସାଉଥ୍ ଇଣ୍ଡିଆନ୍ ମାନଙ୍କୁ, ସାଉଥ୍ ଇଣ୍ଡିଆନରେ ଥାଇକି ଏଇଠାରେ ତ ବହୁତ ବଡ଼ ବଡ଼ କାଣ୍ଡ କଲ, ଆଉ ବର୍ତ୍ତମାନ ଯାଇକି ସାଉଥ୍ ଇଣ୍ଡିଆନରେ ଲୁଚିକି ଅଛ। ଆଉ ପୁଣି କି ଭାଇ, କି ବୁଦ୍ଧିରେ ଭାଇ ତମମାନଙ୍କର, ମୁଁ କିଛି ବୁଝିପାରୁନାହିଁ। ମୁଁ ସୁଶାନ୍ତ ଆଜ୍ଞାଙ୍କୁ ଆଜ୍ଞା ବୋଲି କହୁଥିଲି, ଯେତେବେଳେ ମୁଁ ଏ ବାକ୍ୟଟି ଶୁଣିଲି ତ ମୋତେ ଆଜ୍ଞା କହିବାର ଆଉ ମାନେ ପାଟିରେ ମଧ୍ୟ ଆସୁନାହିଁ। କାହିଁକି ନା ସେ ଏତେ ବଡ଼ ଲୋକ ହେଇକି ମଧ୍ୟ ସେ କ'ଣ କରୁଅଛନ୍ତି ନା ବଚସା କରୁଅଛନ୍ତି, ଅନ୍ୟର ବିଚାର କରୁଅଛନ୍ତି, ଯାହାକି ଯୀଶୁଖ୍ରୀଷ୍ଟଙ୍କର ବିରୋଧ। ଯୀଶୁଖ୍ରୀଷ୍ଟ ଯାହାକି ବିରୋଧ କରନ୍ତି, ମୋ ଛଡ଼ା ଆଉ କିଏ ବିଚାରକର୍ତ୍ତା ନୁହନ୍ତି, ସେ କହୁଅଛନ୍ତି ସେମିତି। ଆଉ ପବିତ୍ର ଶାସ୍ତ୍ର ବାଇବେଲରେ ମଧ୍ୟ ଲେଖା ହେଇଅଛି, ଯୀଶୁଖ୍ରୀଷ୍ଟ ଆସିବେ ଆଉ ସେ ବିଚାର କରିବେ, ବିଚାରକର୍ତ୍ତା ସିଏ ଜଣେ। ତମେ କିଏ ଭାଇ ବିଚାର କରିବ? ସୋସିଆଲ ମିଡ଼ିଆରେ ଯିଏ ଯାହା କହିଲେ ତମର ଯାଉଛି ନା ଆଉଛି? ତମେ ତ ପ୍ରଭୁଙ୍କର ସେବକ ବୋଲିକି ଭାବୁଛ, ହେଲେ ପ୍ରଭୁଙ୍କର ସେବା କର, ପ୍ରଭୁଙ୍କର ପ୍ରଚାର କର, ଅନ୍ୟର ବିଚାର କର ନାହିଁ। ଦେଖ, ତମେ ଓଡ଼ିଶାରେ ଥାଇକି ଓଡ଼ିଶାରେ ଚଳିପାରିଲ ନାହିଁ, ଆଉ ସେଇ ସାଉଥ୍ ଇଣ୍ଡିଆନକୁ ଗଲ। ଏଇଟା ଟିକେ ମୁଣ୍ଡକୁ ନିଅ, କାହିଁକି ଏମିତି କଥାବାର୍ତ୍ତା କରୁଛ? ଏଇଟା ଠିକ୍ ବିଷୟ ନାହିଁ, ବୁଝୁଛନ୍ତି? এই ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏହି ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ କମେଣ୍ଟ ଲେଖିକି ଆପଣମାନଙ୍କର ମତାମତ ଆମକୁ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.